କହିଲୁ ହାଇ କହ ହାଇ କହିଲୁ ଏଇଟା କରିବା ନା ହାଇ ସାଙ୍ଗମାନେ କହ କହିଲୁ ହାଇ ହାଇ କହିଦେଲୁ ହାଇ ଦେଖ ଦେଖ ମୁଁ ବଡ ହେଇଗଲିଣି ହାଇ କହିଲେ ମୁଁ ବଡ ହେଇଗଲିଣି କହିଲେ ତୁ କେମିତି ଖେଳୁ କହିଦେଲୁ ମୁଁ ବଡ ହେଇଗଲିଣି ପାଠ ପଢିଲିନି କହିଲେ ଜୟ ଜଗନ୍ନାଥ କହିଦେଲୁ ଜୟ ଜଗନ୍ନାଥ ଦେଖନ୍ତୁ ସାଙ୍ଗମାନେ ଝିଅ ଆମର ଜୟ ଜଗନ୍ନାଥ କହୁଛି ଆପଣ ମାନଙ୍କୁ ନାଇଁ କି ହଁ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ କହିଦେଲୁ ଜୟ ଜଗନ୍ନାଥ ମୋ ଧନ ଜୟ ଜଗନ୍ନାଥ କହୁଛି ଆଉ କହିଲେ ପାଠ ପଢୁଛି ଜୟ ଜଗନ୍ନାଥ କହୁଛି କହିଲ ହେଡ କୋଉଟା କହିଦେଲୁ ହେଡ ନଚ୍ କୋଉଟା ନଚ୍ ନଚ୍ କୋଉଟା ନଚ୍ ନୋଜ ଆଇ କୋଉଟା ଆଇ କୋଉଟା କହିଦେଲୁ ଆଇ କୋଉଟା ଆଇ ଇୟର କୋଉଟା କହିଲୁ ମାଉଥ ଟିଥ୍ ଇୟର କୋଉଟା ଇୟର କହିଦେଲୁ ଇୟର କୋଉଟା ସବୁ କହିଦଉଛି ମୋ ଝିଅ ଏବେ ତୁ କଣ କରିଥିଲୁ କହିଦେଲୁ ସାଙ୍ଗମାନଙ୍କୁ କଣ କରୁଥିଲୁ କଣ କରୁଥିଲୁ କହିଦେଲୁ ସାଙ୍ଗମାନେ ମୁଁ କାନ୍ଦୁଥିଲି ଏବେ ମୁଁ ପାଠ ପଢୁଛି ଛୋଟଟେ ହେଇଛି ପାଠ ବି ପଢିବି ଛୋଟ ହେଇଛି ଏବେ ଟିକେ ବଡ ହେଲେ ମୁଁ ପାଠ ପଢିବି ଇଏ ହେଇଛି କୃଷ୍ଣା ବାବା ପାଇଁ ଅଣ୍ଡା ତରକାରୀ କରି କେବେ ଏଗ କରି ଆଉ ଇଏ ହେଲା ତୃଷ୍ଣା ପାଇଁ ହେଇଛି ଅଣ୍ଡା ସିଝା ଆମ ତୃଷ୍ଣା ତ ଖାଇବନି କେଶର ତେଣୁ ତା ପାଇଁ ସିଝା ହେଇଛି କେବଳ ହ୍ୱାଇଟ ଅଂଶ ଖାଇବ କେଶର ଖାଇବନି ସେଥିପାଇଁ ତାର ହେଇଛି ଅଣ୍ଡା ସିଝା କହିଦେଲୁ ମୁଁ ଅଣ୍ଡା ସିଝା ଖାଇବି ନହେଲେ ତ ଭାତ ହେଇସାରିଛି ଇଏ ଦେଖନ୍ତୁ ଆମର ଭାତ ହେଇସାରିଛି ଅଲରେଡି ଏ ପଖାଳ ଅଛି ଆଉ ଏପଟେ ଗରମ ବି ହେଇଛି ଭାତ କୃଷ୍ଣା ବାପା ବାପା ଆସିଲେ ଆମେ ଆଜି ଖାଇବୁ ଅଣ୍ଡା କରି ଅଣ୍ଡା ସିଝା ଦେଖିବା କଣ ହବ ରୋଷେଇ ପୁଣି କଣ ହବ ଦେଖିବା ପରେ ଏବେ ଆମେ ତୃଷ୍ଣା ଖେଳିବୁ ହେଲେ ଏବେ ଆମେ ରଖୁଛୁ ବାଏ ବାଏ ଏମିତି ପାଗ ଏତେ ଖରାପ ହେଇଛି ବର୍ଷା ମେଘ ହେଇଛି ବର୍ଷା ବୋଧେ ବର୍ଷା ହବ ଟିକେ ଟିକେ ହଉଥିଲା ଏବେ କିନ୍ତୁ ଛାଡି ଯାଇଛି ତଥାପି ଟିକେ ଟିକେ ପଡୁଛି ତାଙ୍କୁ ବୁଲିବା ପାଇଁ ଯିବୁ ଭାବୁଥିଲୁ ହେଲେ କଣ କରିବା ବର୍ଷା ହଉଛି ଯଦି ସନ୍ଧ୍ୟା ବେଳେ ଛାଡେ ତାହେଲେ ବୁଲିବା ପାଇଁ ଯିବୁ ନା ଧନ ବୁଲିବା ପାଇଁ ଯିବୁ କୋଉଠି ଯିବୁ କହିଦେଲୁ ସାଙ୍ଗମାନଙ୍କୁ ବୁଲିବା ପାଇଁ ଯିବୁ କୁଆଡେ ଯିବୁ ବୁଲିବା ପାଇଁ ଗଲେ ଆମେ କହିଦେବୁ ଆପଣମାନଙ୍କୁ